ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ରବିବାର ଆରମ୍ଭ ହୋଇଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ପଞ୍ଚଦଶ ସପ୍ତାହରେ। ଆଜିର କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଦେବଗଡ଼ର ଭୂପେନ୍ଦ୍ର ପ୍ରସାଦ ନାୟକ ଏବଂ ଦେବଗଡ଼ର ଜଣେ ଜଣାଶୁଣା ବ୍ୟବସାୟୀ ଶମ୍ଭୁନାଥ ଗୋଏଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଜିର କାର୍ଯ୍ୟକ୍ରମକୁ ଶ୍ରୀ ଭୂପେନ୍ଦ୍ର ପ୍ରସାଦ ନାୟକ ଏବଂ ଶମ୍ଭୁନାଥ ଗୋଏଲ ଶ୍ରମଦାନ ଦେବା ସହିତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମ୍ପାଦକ ଆଲୋକ ଅମାନ୍ତ, ରାଜକିଶୋର ଦାସ, କାହ୍ନୁ ଦେବତା, ପିଙ୍କୁନ ଯତୀନ, ଶୈଳେନ୍ଦ୍ର ପ୍ରିନେତ, ଦୀପକ ଷଣ୍ଢ, ଦୀପନ ନାୟକ, ସୁକାନ୍ତ ନାୟକ, ସୁଦାମଚରଣ ପୃଷ୍ଟି, ସୁଶାନ୍ତ ବେହେରା, ପ୍ରୀତିଶ ମହାପାତ୍ର, ବିକାଶ ନାୟକ, ସିକି ରଣା, ଅବିନାଶ ଦେବ, ବାପୁନ ମୁଖୀ, ସୌମ୍ୟ ଖଣ୍ଡାୟତ, ରାଜୁ ମାଟିଆରୀ, ବିକାଶ ନାୟକ, ସିଦ୍ଧାର୍ଥ ଦାସ, ପପୁନ ଦେହୁରୀ, ଭୁବନ ମୋହନ ନାୟକ, ସଞ୍ଜୟ ଥପ୍ପା ପ୍ରମୁଖ ଉପସ୍ଥିତ ରହିଥିଲେ।